ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath. Welcome to Pankajini kitchen channel. ଆଜି ମୁଁ ବନେଇବି ଆଲୁ ଭର୍ତ୍ତା। ବହୁତ ସିମ୍ପଲ୍ରେ ବନେଇବି। ଆଉ ଭଲ ହେଇଥିଲେ ସବସ୍କ୍ରାଇବ୍, ଲାଇକ୍ କରିଦେବ ପ୍ଲିଜ୍। ଦେଖ, ମୁଁ ଆଲୁ ଚାରିଟା ନେଇଛି। ପାଣି ଦେଲି, ତାକୁ ଭଲ ଭାବରେ ସଫା କରି ଧୋଇଦେବି। ଧୋଇ ସାରିଲା ପରେ ତାକୁ ଚପିଂ ବୋର୍ଡ଼ରେ ରଖିକି କାଟିବି। ଦୁଇ ଦୁଇ ଫାଳ କରି କାଟିଲି। ତାପରେ କୁକର୍ରେ ଦେବି ତାକୁ। କୁକର୍ରେ ପକେଇକି ପାଣି ଦେଇକରି ଦୁଇ ସିଟି ହେବା ଯାଏଁ ତାକୁ ଛାଡ଼ିଦେବା। ଆଲୁକୁ କୁକର୍ରୁ କାଢ଼ିଦେଲି। ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଚୋପା ଛଡ଼େଇବି। ଚୋପା ସବୁଯାକ ଚୋପା ଛଡ଼େଇବି। ଦେଖ, ଏମିତି କରି ଛଡ଼େଇବା। ସବୁଯାକ ଆଲୁର ଚୋପା ଛଡ଼େଇ ସାରିଲା ପରେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ତିନିଟି ପିଆଜ ନେଇଛି। ପିଆଜକୁ ଚପ୍ କରି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି। ସୋରିଷ ଜିରା 1 ସ୍ପୁନ୍ ଚାମଚ ନେଇଛି। ଗୋଟିଏ କଡ଼େଇ ନେବା। କଢ଼େଇରେ ମୁଁ ରିଫାଇନ୍ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତାପରେ ଆମେ ତେଲ ଗରମ ହେଲେ ସୋରିଷ ଆଉ ଜିରା, କଞ୍ଚାମରିଚ ଆଉ ଭୃସଙ୍ଗ ପତ୍ର ଦେବା। କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ଫ୍ରାଏ କରିବା। ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଏମିତି ଫ୍ରାଏ କରିବ। ଅଳ୍ପ ଅଳ୍ପ ହେଇ ଆସିଲାଣି ଆମର ପିଆଜ। ଆମର ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଟିକେ ଭାଜିବା। ଦେଖ, ପୁରା ବ୍ରାଉନ୍ ହେଇଯାଇଛି। ଏଠିରେ ଆମେ 1.5 ସ୍ପୁନ୍ ହଳଦୀ ପାଉଡ଼ର ଦେବା। ମିକ୍ସ କରି ନେବା। ଭଲ ଭାବରେ ମିକ୍ସ କରି ନେବା। ହଳଦୀ ପାଉଡ଼ର ଯେମିତି କଞ୍ଚା ନ ରହିବ। ଭଲ ଭାବରେ ଫ୍ରାଏ କରି ନେବା ପିଆଜକୁ ଆଉ ହଳଦୀ ପାଉଡ଼ର ଦେଇଥିବା। ତାପରେ ଯେଉଁ ଆଲୁ ସିଝା ହେଇଥିଲା, ତାକୁ ଦେବା। ଭଲ ଭାବରେ ଫ୍ରାଏ କରିବା, ତାକୁ ମିକ୍ସ କରିବା। ଏମିତି ମିକ୍ସ କରି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ମିକ୍ସ କରି ନେବା। ଆଲୁ ଭର୍ତ୍ତାର ମିକ୍ସ କରିସାରିଲା ପରେ ଆମର ଆଲୁ ଭର୍ତ୍ତା ରେଡ଼ି ହେଇଛି। ଦେଖ, ବହୁତ ସୁନ୍ଦର ଦିଶୁଛି ଆଲୁ ଭର୍ତ୍ତା। ଯେ ଦେଖିବାକୁ ଯେମିତି ସୁନ୍ଦର ହେଇଛି, ସେମିତି ଟେଷ୍ଟ ବି ମଧ୍ୟ ଲାଗିଥାଏ। ଗୋଟେ ବାଉଲରେ ତାକୁ କାଢ଼ି ନେବା। ବହୁତ ସୁନ୍ଦର ଦେଖାଯାଉଛି ଆଲୁ ଭର୍ତ୍ତା।